ମାମା। ହଁ ଝିଅ। ପାଗ ଦେଖିକି ମାମା ଲୋ, ଲୋଭ ଲାଗିଲାଣି ଲୋ। କଣ ପାଇଁ? ତୁ ତ ଝିଅ ଖାଇବୁନି, କଣ ପାଇଁ ଲୋଭ କରୁଛୁ ଝିଅ, କଣ ପାଇଁ? ତୁ ଏମିତି ଚକୁଡ଼ିଲେ ମତେ ତ ଅବଭିୟସଲି ଲୋଭ ହବ ନା। ହଁ, ତୁ ତ ଖାଇବୁନି, ଆଜି ଏକାଦଶୀ ଯେ, ଆଉ ଲୋଭ କଲେ କଣ ହବ? ତା ସହିତ କଣ? ଆଜି ପଖାଳ ଭାତ, ଆଳୁ ସିଝା, ଟମାଟୋ ସିଝା, ଜହ୍ନି ପୋଡ଼ା, କାକୁଡ଼ି, ବଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଓହୋ, ଗୋଟେ ଜୋରଦାର ପାଗଟେ ହଉଛି ତାହେଲେ, ନାଇଁ କି? ମୁଁ ତ ଝିଅ ଏତେ ଏତେ ଖାଇପାରିବିନି। ସବୁବେଳେ ମନା କଲି ପା, ମତେ ଏତେ ଏତେ ଦବୁନି। ଦେଖିଲୁ, ଏଇନା କହୁଥିଲୁ ଖାଇବୁନି ବୋଲି, ପାଗ ଦେଖିକି ତୋ ମନ ପୁରା, ମୁଁ ଜାଣିଛି, ନା, ଭିତରୁ କଣ ହେଇଗଲାଣି। ଆଉ ଖାଲି କଣ ହେଇଗଲାଣି, ମତେ ତ ଖାଲି ଦେଖିଲୁ ଲୋଭି ଆଉ। ତୁ ଲୋଭି, ପଖାଳ ଲୋଭି ପା ତୋ ନାମ ଦେଇଛି। ଦେଖେ, ହେଇଥିପାଇଁ ମୁଁ ଅଳ୍ପ ପଖାଳ ଆଣିଛି, ମୁଁ ବେଶୀ ଖାଇପାରିବିନି। ତା ସହିତ ଏଇ ପାଗ ଚକଟା, ଓହୋ, ଆଜି ଘାଣ୍ଟି ଦେଲ ତାହେଲେ ଖାଇକି। ଏଇ ଖରାରେ କେମିତି ଲାଗୁଛି ପଖାଳଟା, କହ? ପଖାଳଟା ତ ବଢିଆ ଟେଷ୍ଟି ଲାଗୁଛି। ବାଜିଣିଆକୁ ପଖାଳଟା ସବୁବେଳେ ଖାଇବାଟା ଠିକ। ତା ସାଙ୍ଗେ ବି ଆମ୍ବୁଲ ଟିକେ ହେଲେ ଆହୁରି ଖାଇବା ଜମିବ। ଆମ୍ବୁଲ ଖଟାରା ଏନି ଟାଇମ ଖାଇଲେ ଭଲ କି?